ଜୟ ଜଗନ୍ନାଥ। ଆଜି ନବରାତ୍ରି ପାଇଁ ମୁଁ ଗୋଟେ ସ୍ପେଶିଆଲ କଟଲେଟ୍ ଧରି ଯାଇଛି, ଯାହାକି ସାବୁଦାନାରେ ସାବୁଦାନାରେ ତ ଲୋକମାନେ ଏବେ କଟଲେଟ୍ ଖାଉଛନ୍ତି ନବରାତ୍ରି ପାଇଁ, ଆଉ ଚାଉଳ ତ କ'ଣ କ'ଣ ଖାଇବାର ନାହିଁ, ଖାଉନାହାନ୍ତି, ସାବୁଦାନା ଖାଉଛନ୍ତି। କିନ୍ତୁ କଟଲେଟ୍ଟା ସ୍ନାକ୍ସ ହିସାବରେ କଲେ ପିଲାମାନଙ୍କୁ ଭଲ ଲାଗିବ, ଆମେ ବି ଖାଇପାରିବା, ଯେଉଁମାନେ ନବରାତ୍ରି କରୁଛନ୍ତି ସେମାନେ ବି ଖାଇପାରିବେ। ମୁଁ ସାବୁଦାନା ମୋ ଛୋଟ ଦାନାଟା ନେଇଥିଲି, ଆପଣମାନଙ୍କ ପାଖରେ ଥିବ ବୋଲେ ବଡ଼ ଦାନା ନେଇପାରିବେ। ମୋ ଘରେ ଥିଲା ଛୋଟ ଦାନାଟା, ତ ସେଥିପାଇଁ ମୁଁ ଛୋଟ ଦାନା ନେଇଥିଲି। ସେଇଟାକୁ ଟିକିଏ ଭାଜିଦା, ସ୍ଲୋ ଜାଳ ଦେଇକିରି ଭାଜିବା, କାହିଁକିନା ସେଇଟା ରେଡ୍ କଲର୍ ଯଦି ପଳେଇ ଆସିବ ଭଲ ଲାଗିବନି, ତେଣୁ ଟିକିଏ ହ୍ୱାଇଟ୍ ଥାଇକିରି ଏଇଟା ଭାଜିବେ। ସ୍ଲୋରେ କଲେ ଏଇଟା ପୋଡ଼ିବନି, ଘାଣ୍ଟୁଥିବେ କାଲି, ନହେଲେ ତଳ ଆଡ଼ୁ ଟିକିଏ ଲାଗିଯିବ। ସାବୁଦାନାଟା ଭାଜି ହେଲା ପରେ ସେଇଟାକୁ ଆମେ ଗ୍ରାଇଣ୍ଡିଂ କରିଦେବା। ଏଇଟା ବତ୍ରିରେ କଲେ ବି ହେବ, କିନ୍ତୁ ଯଦି ଟାଇମ୍ ଯଦି ନଥିବ, ସଙ୍ଗେ ସଙ୍ଗେ ଖାଇବାକୁ ଯଦି ଚାହୁଁଥିବେ ବୋଲେ ଆମେ ଏଇଟା ଏମିତି କରିପାରିବା ସହଜ ଉପାୟରେ। ସାବୁଦାନାଟାକୁ ଆମେ ଗ୍ରାଇଣ୍ଡିଂ କରିଦେଲେ ଅଟା ଟାଇପ୍ ସେଇଟାକୁ ଭଲ ଭାବରେ ଚିକଣ କରିକିରି ଗ୍ରାଇଣ୍ଡିଂ କରିଦେବେ। ତାପରେ ମୁଁ ଆଳୁ ସିଝେଇ ଦେଇଥିଲି, ସେ ଆଳୁଟାକୁ ଭଲ ଭାବରେ ମୁଁ ଚକୁଡ଼ି ଦେଲି। ନବରାତ୍ରି ପାଇଁ ହେଲେ ମୁଁ ପିଆଜ ଅରା କିଛି ପକାଇନଥିଲି, ଖାଲି ଘରେ ଗାଜର ଟିକିଏ ଥିଲା ତ ସେଥିପାଇଁ ମୁଁ ପକାଇ ଦେଇଥିଲି, ନହେଲେ ଆଇଁରେ କ୍ୟାପ୍ସିକମ୍ ବି ପକାଇଲେ ହେବ, ପିଆଜ ପକାଇଲେ ହେବ। ଆପଣମାନେ ଯେଉଁ ପନିପରିବା ଖାଉଛନ୍ତି ସେଇ ପନିପରିବା ଏଡ଼୍ କଲେ ବି ହେବ। ତାପରେ ମୁଁ ସେଇଟା ତ ଗ୍ରାଇଣ୍ଡିଂ କରିଦେଇଥିଲି, ଟିକିଏ ଟିକିଏ କରିକି ମୁଁ ସେଇଟାକୁ ପକାଇଲି। ମୁଁ ଏଥିରେ କିଛି ନେଇନଥିଲି ଭେଜିଟେବୁଲ, ଖାଲି ଗାଜର ଟିକିଏ ନେଇଥିଲି ଆଉ ମରିଚ ଟିକିଏ ନେଇଥିଲି, ରାଗ ଅନୁସାରେ ଆପଣ ଆମେ ମରିଚ ନେଇପାରିବେ। ଅଜବାଇନ ଟିକେ ମୁଁ ପକାଇଲି ବାସ୍ନା ହେବା ପାଇଁ, ମିରିଚା ପତ୍ର ଏଯାକ ସବୁ ପକାଇଲେ ବି ହେବ, ଯେମିତି କଟଲେଟ୍ କରୁଛନ୍ତି ସେମିତି ଏହା କରିବେ। ଆଉ ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଟେଷ୍ଟ ଅନୁସାରେ ଲୁଣ ପକାଇକି ଭଲ ଭାବରେ ସେଇଟାକୁ ଘାଣ୍ଟିଲି। ପାଣି ମୁଁ କିଛି ବ୍ୟବହାର କରିନଥିଲି, ଆପଣ ଆମେ ଦେଖିକିରି ପାଣି ଯଦି ଶୁଖିଲା ଯଦି ଥିବ ବୋଲେ ପାଣି ପକାଇବାକୁ ଦରକାର ନାହିଁ, ମୁଁ କିଛି ବ୍ୟବହାର ସେ ଆଳୁରେ ଏକା ମୋର ହେଇଗଲା। ଆପଣ ବେଶୀ ଯଦି ଶୁଖିଲା ଲାଗୁଥିବ ଟିକେ ତେଲ ଟିକେ ପକାଇରି ବି ସେଇଟାକୁ ଭଲ ଭାବରେ କରିପାରିବେ, ନହେଲେ ଅଳ୍ପ ପାଣି ଟିକେ ହାତ ହେଇକିରି ଭଲ ଭାବରେ ଚକୁଡ଼ି ପାରିବେ। ମୁଁ କଟଲେଟ୍ ସେପ୍ ଦେଲି, ଆପଣ ଚାହିଁଲେ ସେଇଟା ବରା ଟାଇପ୍ ବି କରିପାରିବେ। ସବୁଯାକ ଏହିପରି କରିଦେଲି, ଦେଖନ୍ତୁ ମୋର କଲର୍ ବି ବଢ଼ିଆ ଦିଶୁଛି। ତାପରେ ମୁଁ କରେଇରେ ଅଳ୍ପ ତେଲ ନେଲି, ସେଇଟା ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରିକି ସବୁ ପକାଇଲି। ମିଡିୟମ୍ ଟିକେ ଜାଳ ଦେବେ, ଏଇଟା ଟିକେ ଭିତରଟା ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ସେଇଟାକୁ ଓଲଟ ପାଲଟ କରିକିରି ଭାଜୁଥିବେ।
ମୋର ହେଇଗଲା କଟଲେଟ୍। ଆପଣମାନଙ୍କୁ ହାପି ନବରାତ୍ରି। ଏମିତି ବି ତିନି ଚାରି ଦିନ ହେଇଗଲାଣି ମୁଁ ଏପଟ ସେପଟ ଟିକିଏ ବିଜି ରହିଥିବାରୁ ମୁଁ ଟିକିଏ ରେସିପି ଧରିକିରି ଆସିପାରିଲିନି, ସେଥିପାଇଁ ଟିକିଏ କ୍ଷମା କରିବେ। ଚେଷ୍ଟା କରିବି ମୁଁ ଭଲ ଭିଡ଼ିଓ ଧରିକିରି ଆସିବା ପାଇଁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲଟିକୁ ଆଗରୁ ଯଦି ସବସ୍କ୍ରାଇବ୍ କରିନଥିବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।